ଯୁଆଡ଼େ ଚାହିଁବେ ଧଳା ମଲମଲ କାଶତଣ୍ଡି, ଶରତର ଆଗମନରେ ମନଲୋଭା ଚତୁର୍ପାର୍ଶ୍ୱ, ହସିଲାଣି କାଶତଣ୍ଡି, ଆସିଲାଣି ପାର୍ବଣ ଋତୁ। ମାଆଙ୍କ ଆଗମନର ବାର୍ତ୍ତା ନେଇ କାଶତଣ୍ଡି ଧରାକୁ ସଜିତ କଲାଣି। ରାସ୍ତାକଡ଼ରୁ ଆରମ୍ଭ କରି ନଦୀପଠା ଯାଏଁ ସବୁଆଡ଼େ ସୌନ୍ଦର୍ଯ୍ୟ ଭରିଯାଇଛି। ଏହି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ପାଟୋଇଟିଏ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ। ସତରେ ବଡ଼ ମନଲୋଭା ଏ ଦୃଶ୍ୟ। ନୀଳ ଆକାଶ ତଳେ ହସୁଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ତ ବହୁତ ଶୁଭ ଜିନିଷଟା, ସେଇଟା ଗୋଟେ ଆମର ଯାହା ମାନୁଛୁ ଆମେ ଭଗବାନଙ୍କୁ, ସେଇଟା ଗୋଟେ ଶୁଭ ସଙ୍କେତ। ନର୍ମାଲି ଆମର ଦଶହରାର ପୂର୍ବରୁ ସେ ଫୁଲଟା ଫୁଟେ, ସେ ଫୁଲଟା ଫୁଟିଲେ ବହୁତ ଖୁସି ଲାଗେ, କାରଣ ଦେବୀଙ୍କର ଆଗମନ ପୂର୍ବର ସେଇଟା ହେଲା ୱେଲକମ୍ ଗୋଟେ ଠାକୁରାଣୀଙ୍କ ପାଇଁ, ତ ସେଇଟା ବହୁତ ଭଲ ଲାଗେ କାଶତଣ୍ଡି ଫୁଲ ଫୁଟିଲେ। ଆଜ୍ଞା, କାଶତଣ୍ଡି ଫୁଲ ଫୁଟିଲେ ବର୍ଷ ଜମା ତା ସୁନ୍ଦର ଲାଗେ, ଆଉ ମନ ଉଚ୍ଛନ ହୁଏ, ଆଉ ନବରାତ୍ର ବା ଦୁର୍ଗା ପୂଜାର ସମୟ ପାଖେ, ଆଉ ତାର ମହକରେ ଗୋଟେ ଅକ୍ସିଜେନ ବାହାରେ, ପୁରୁଣା ପୁରୁଣା ରୋଗ ଦୂର ହୁଏ। ଜଗତ ଜନନୀ ମା ଦୁର୍ଗାଙ୍କର ଧରାବତରଣ ସୂଚନା ଦେଇଥାଏ ଏଇ କାଶତଣ୍ଡି। ଶସ୍ୟ ଶ୍ୟାମଳା ସାଜିଛି ଧରଣୀ ମା, ନଦୀପଠାରୁ ନେଇ ରାସ୍ତାକଡ ସବୁଆଡ଼େ କାଶତଣ୍ଡିର ସମ୍ଭାର। ସତେ ଯେମିତି ଧଳା ମଲମଲ ଚାଦରରେ ଘୋଡ଼େଇ ହୋଇଛି ଧରଣୀ ମା। କାଶତଣ୍ଡିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ, ଖାଲି ସେତିକି ନୁହେଁ, ଏହି ଫୁଲର ସୌନ୍ଦର୍ଯ୍ୟରେ ବିମୋହିତ କବି, ଲେଖନୀରୁ ଆପେ ଆପେ ଝରିଆସେ କବିତା, ସୃଷ୍ଟିକର୍ତ୍ତାଙ୍କ ଏ ସୃଷ୍ଟି ରମଣୀୟ। କାଶତଣ୍ଡି ଫୁଲ ଫୁଟିଲେ ବହୁତ ଭଲ ଲାଗେ, କାହିଁକି ନା କାଶତଣ୍ଡି ଫୁଲ ଫୁଟିଲା ମାନେ ଧରିତ୍ରୀ ମାତାର ଆନନ୍ଦର ପରିହାସ ମାନେ ଉଲ୍ଲସିତ ହୋଇଯାଏ, ଆଉ ମାତାଙ୍କର ପୂଜାର ଆଗମନ ହବ ବୋଲି ସେଇଟା ସୂଚନା ଦିଏ। କାଶତଣ୍ଡି ଫୁଲ ତ ଦଶହରା ଆସିଲେ ମାନେ ସେ ଜଣାପଡ଼େ, ଆଉ ସେ ଫୁଟିଲେ ବିଶ୍ୱ ସୌନ୍ଦର୍ଯ୍ୟମୟ ଦେଖାଯାଏ। ଆଉ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786।